ନମସ୍କାର। ବଡ଼ଦେଉଳରେ ପାଳନ କରାଯାଉଥିବା 42 ଦିନର ଚନ୍ଦନ ଯାତ୍ରା ମଧ୍ୟରେ ଲାଗି କରାଯାଉଥିବା ବିଭିନ୍ନ ପ୍ରକାରର ଭୋଗ ମଧ୍ୟରୁ ମାଣ୍ଡୁ ଭୋଗ ହେଉଛି ଅନ୍ୟତମ। ଯଦିଓ ବଡ଼ଦେଉଳରେ ଅନ୍ୟ ପର୍ବପର୍ବାଣୀରେ ମାଣ୍ଡୁ ଭୋଗ ହୋଇଥାଏ, କିନ୍ତୁ ଚନ୍ଦନ ଯାତ୍ରା ସମୟରେ ଏହା ଶତାଧିକ ସଂଖ୍ୟାରେ ତିଆରି ହୋଇଥାଏ। ମାଣ୍ଡୁଅ ମଧ୍ୟ ବିଭିନ୍ନ ଆକୃତିର ଏହି ସମୟରେ ହୋଇଥାଏ। ଏଇ ଯେମିତି ପାଞ୍ଚପଟିଆ, ଚାରିପଟିଆ, ତିନିପଟିଆ, ଦୁଇପଟିଆ ବା ଟିକିଲି, ବିଶୋଇ, ମଜୁରୀ, ଏମିତି ବିଭିନ୍ନ ପ୍ରକାର ନାମକରଣ ହୋଇ ମାଣ୍ଡୁଅମାନ ପ୍ରସ୍ତୁତ କରାଯାଇଥାଏ। ମୁଁ ଏହା ପୂର୍ବରୁ ଆପଣମାନଙ୍କୁ କେଳି ତିଆରି କରିକି ଦେଖାଇଛି। ଆଜି ଏହି ଚନ୍ଦନ ଯାତ୍ରାରେ ପ୍ରସ୍ତୁତ ହେଉଥିବା ମାଣ୍ଡୁଅକୁ ତିଆରି କରିକି ଆପଣମାନଙ୍କୁ ଦେଖାଇବି। ମୁଖ୍ୟତଃ କିଛି ପଟର ସମଷ୍ଟି ବା କିଛି ପଟକୁ ସରାରେ ଏକାଠି ନେଇ ତାକୁ ମୃତ୍ୟୁମୂଳ କରିଲା ପରେ ଯେଉଁ ଦେଉଳ ଆକୃତିର କରାଯାଏ ସେଇଟିକୁ ହିଁ ମାଣ୍ଡୁଅ ବୋଲି କୁହାଯାଏ। ଏହି ମାଣ୍ଡୁଅକୁ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଗହମ ଚୁନା ବା ଅଟାକୁ ନେଇଛି। ଚନ୍ଦନ ଚକଡ଼ାରେ ଅଟାକୁ ପ୍ରଥମେ ଗୋଟେ ଆସନରେ ଖେଳେଇ ଦିଆଯାଏ, ତାପରେ ସେଥିରେ କିଛି ଘିଅକୁ ଦେଇ ତାକୁ ଭଲ ଭାବରେ ପେଷି ନିଆଯାଏ ବା ମିଶାଇ ଦିଆଯାଏ। ସାଧାରଣତଃ ଆମେ ଯେମିତି ଅଟା ଏବଂ ଘିଅରେ ଖାସ୍ତା ଦେଇଥାଉ, ଠିକ୍ ସେହିଭଳି ଭାବରେ ପ୍ରଥମେ ଅଟାକୁ ଖାସ୍ତା ଦେଇଦେବା। ତାପରେ ଏଠି ପାଖାପାଖି 1.5 କପ୍ରୁ 2 କପ୍ ହେବ ଚିପୁଡ଼ା ଛେନାକୁ ଦେଇଛି। ଛେନାକୁ ପୁରା ଭଲ ଭାବରେ ଚିପୁଡ଼ି ନେବେ, ନହେଲେ ପିଠା ଆମର ଭଲ ହେବନି। ତାପରେ ନେଇଥିବା ଅଟା ଛେନାକୁ ପୁରା ଭଲ ଭାବରେ ଅଟା ଚକଟିଲା ଭଳିଆ ଚକଟିକି କିଛି ସମୟ ପାଇଁ ରଖିଦେବା। ଏଇ ଭିତରେ ପିଠାଗୁଡ଼ିକୁ ଛାଣିବା ପାଇଁ କିଛି ଘିଅକୁ ଗରମ କରିନେବା। ଏ ଦେଖନ୍ତୁ, ପିଠାଗୁଡ଼ିକୁ ଗଢ଼ିବା ପାଇଁ ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି। ଏବେ ଯେଉଁ ଅଟା ଏବଂ ଛେନା ଚକଟା ଥିଲା ସେଥିରୁ ଗୋଟେ ପିଣ୍ଡ ନେଇ ଏଇଭଳି ଭାବରେ ପିଠାର ଆକୃତି ଆମେ ଦେଇଦେବା। ତାପରେ ଘିଅ ଗରମ ହୋଇଗଲା ପରେ ଆମେ ଗୋଟେ ପରେ ଗୋଟେ ଏ ପିଠାଗୁଡ଼ିକୁ ଛାଣିନେବା। ଏ ଦେଖନ୍ତୁ ଧୀରେ ଧୀରେ କେମିତି ଏଇଟା ପୁରା ଉପରକୁ ଉଠିଗଲା। ଏଇଭଳି ଭାବରେ ବିଭିନ୍ନ ଆକୃତିର ପଟଗୁଡ଼ିକ ତିଆରି କରି ଗୋଟେ ପରେ ଗୋଟେ ଛାଣିନେବା। ଚୁଲିର ଆଞ୍ଚକୁ ମିଡିୟମରୁ ହାଇ ଫ୍ଲେମରେ ରଖିକି ପିଠାଗୁଡ଼ିକୁ ଛାଣିନେବେ। ଦୁଇ ପାଖ ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମେ ପିଠାଗୁଡ଼ିକୁ ଛାଣିନେବା। ଏ ଦେଖନ୍ତୁ ସୁନେଲି ରଙ୍ଗ ଆସିଗଲାଣି, ଆଉ ୟାକୁ ବେଶୀ ସମୟ ଛାଣିବାକୁ ହେବନି। ଏବେ ଆମେ ୟାକୁ ଘିଅରୁ କାଢ଼ିନେବା। ସବୁତକ ପଟକୁ ଛାଣିନେଲା ପରେ ଗୋଟେ ସରା ନେବା। ସେଥିରେ ପ୍ରଥମେ ଗୋଟେ ପଟ ଦେଇ ତା ଉପରେ କିଛି ଖଣ୍ଡକୁ ଛିଞ୍ଚିଦେବା। ତା ଉପରେ ପୁଣି ଆଉ ଗୋଟେ ପଟ ରଖି କିଛି ଖଣ୍ଡକୁ ଆଉ ଥରେ ଛିଞ୍ଚିଦେବା। ଏଇଭଳି ଭାବରେ ଗୋଟେ ପରେ ଗୋଟେ ପଟକୁ ରଖୁଥିବା ଏବଂ ତା ଉପରେ କିଛି ଖଣ୍ଡକୁ ଛିଞ୍ଚି ନେଉଥିବା। ଯେତିକି ପଟ ଆମେ ପ୍ରସ୍ତୁତ କରିଥିବା ଗୋଟେ ପରେ ଗୋଟେ ରଖିକି ମଝିରେ ଖଣ୍ଡ ଦେଇଦେଉଥିବା। ଏଇଟା ଗରମ ଥିବା ଅବସ୍ଥାରେ କରିବେ। ତିଆରି ହୋଇଥିବା ପଟ ସବୁକୁ ଗୋଟେ ଉପରେ ଗୋଟେ ରଖିଦେଲା ପରେ ଉପରୁ ଏହାକୁ ଚାପି ଦିଆଯାଏ। ଶେଷରେ ଏଥିରେ ଯଥେଷ୍ଟ ପରିମାଣର ଘିଅ ଏବଂ ଖଣ୍ଡ ବା ଗୁଣ୍ଡ ଚିନିକୁ ପୁରା ଭଲ ଭାବରେ ଦେଇ ଦିଆଯାଏ। ଏ ଦେଖନ୍ତୁ ଏଇଭଳି ଭାବରେ ପଟଗୁଡ଼ିକ ଗରମ ଥିବା ଅବସ୍ଥାରେ ହିଁ ଏଇଭଳି ଭାବରେ ଖଣ୍ଡରେ ମୃତ୍ୟୁମୂଳ କରାଯାଏ। କାହିଁକି ନା ଯେହେତୁ ଆମେ କିଛି ଶର୍କରାର ବ୍ୟବହାର କରୁନୁ, ଏଇ ସମୟରେ ଖଣ୍ଡଟା ଦେଲେ ଗରମରେ ତା ଭିତରେ ପୁରା ଭଲ ଭାବରେ ଭେଦି ଯାଇଥାଏ। ଏଇ ଦେଖନ୍ତୁ ବର୍ତ୍ତମାନ ଚନ୍ଦନ ଯାତ୍ରାର ଛେନାମାଣ୍ଡୁ ଆମର ତିଆରି ହୋଇଗଲା।